ଆମେ ସ୍ପଟ୍ ହାଉସ୍ ଦେଖିଲୁ, ଇନଭେଷ୍ଟିଗେଟିଂ ଅଫିସର ଥିଲେ, SDPO ଥିଲେ, ତାଙ୍କ ସାମ୍ନାରେ ସେମାନେ ଦେଖିଲୁ, ସ୍ପଟ୍ ହାଉସ୍ ଦେଖିଲୁ। ଏମିତି ଦେଖିଲା ପରେ ଜଣାପଡ଼ିଲା ସ୍ପଟ୍ଟା ହିଁ ଘରେ ହେଇଛି, କାରଣ 9 ଫୁଟ ଉଚ୍ଚରେ ଥିବା ଗୋଟେ ସ୍କାଇଲାଇଟ୍ ଉପରେ ଯେଉଁଠି ଲାଗିଥିଲା ପ୍ଲାଷ୍ଟିକ୍ର ମସ୍କିଟୋ ନେଟ୍, ସେଇଟା ମେଲ୍ଟ ହେଇଯାଇଛି। କବାଟର କିଛି ପୋର୍ସନ ପଡ଼ିଯାଇଛି, ଆଉ କ୍ଲଦିଂସର ରେମିନାନ୍ସ, ପୋଡ଼ା ରେମିନାନ୍ସ ଘର ଭିତରେ ଅଛି। ତେଣୁ ଆମେ କନକ୍ଲୁଜନ୍, ବାହାର ସାଇଡ଼୍ରେ ଆମେ ଦେଖିଲୁ ଯେମିତି କିଛି ଡିଷ୍ଟର୍ବ ସାଇଟ୍ କିଛି ନାହିଁ, ସ୍ପଟ୍ କିଛି ନାହିଁ, ଘର ଭିତରେ ହିଁ ସ୍ପଟ୍ଟା ହେଇଛି।